ପୁଣି ବାରବାଟୀରେ ମ୍ୟାଚ୍। କମ୍ପିବ ଷ୍ଟାଡିୟମ। ପୁଣି ଦେଖିବାକୁ ମିଳିବ ଖଚାଖଚ ଭିଡ଼। ବାରବାଟୀରେ ପୁଣି ହେବ ଅନ୍ତର୍ଜାତୀୟ ମୁକାବିଲା। ଏନେଇ ବଡ଼ ଘୋଷଣା କରିଛି ବିସିସିଆଇ। କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ପୁଣି ବାରବାଟୀକୁ ଫେରିଲା ମ୍ୟାଚ୍। ଐତିହାସିକ ବାରବାଟୀ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ ଟି-20 ମୁକାବିଲା। ଏନେଇ ବିସିସିଆଇ ପକ୍ଷରୁ ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି। ଆସନ୍ତା ଡିସେମ୍ବର ମାସରେ ପୁଣି ଓଡ଼ିଶା ଆସିବ ଭାରତୀୟ ଦଳ, ଆଉ ବାରବାଟୀରେ ଖେଳିବ ମ୍ୟାଚ୍। ଏନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଆସନ୍ତା ଡିସେମ୍ବର 9 ତାରିଖରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତୀୟ ବନାମ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍। ଏନେଇ ବିସିସିଆଇ ପକ୍ଷରୁ ଓସିଏ ନୂତନ ସୂଚନା ଦେଇ ସାରିଥିବା ବେଳେ ଆଜି ବିଧିବଦ୍ଧ ଭାବେ ଖେଳସୂଚୀ ପ୍ରକାଶ କରିଛି। ଆସନ୍ତା ନଭେମ୍ବର ମାସରୁ ଦକ୍ଷିଣ ଆଫ୍ରିକା ଟିମ୍ ଭାରତ ଭ୍ରମଣରେ ଆସିବ। ଦକ୍ଷିଣ ଆଫ୍ରିକାର ଭାରତ ଗସ୍ତରେ ଟିମ୍ ଇଣ୍ଡିଆ ସହିତ ଦୁଇଟି ଟେଷ୍ଟ, ତିନିଟି ଦିନିକିଆ ଓ ପାଞ୍ଚଟି ଟି-20 ମ୍ୟାଚ୍ ଖେଳିବ ଦଳ। ଆଉ ଟି-20 ସିରିଜର ଗୋଟିଏ ମ୍ୟାଚ୍ କଟକର ବାରବାଟୀ ଷ୍ଟାଡିୟମରେ ଖେଳାଯିବା ନେଇ ଖେଳସୂଚୀ ଘୋଷଣା କରିଛି ବିସିସିଆଇ। ବିସିସିଆଇ ପକ୍ଷରୁ ଜାରି ଖେଳସୂଚୀ ଅନୁଯାୟୀ, ପାଞ୍ଚଟିଆ ଟି-20 ସିରିଜର ପ୍ରଥମ ମୁକାବିଲା ବାରବାଟୀରେ ଖେଳାଯିବ। ବାରବାଟୀକୁ ଆଉ ଏକ ଅନ୍ତର୍ଜାତୀୟ ମ୍ୟାଚ୍ ଆୟୋଜନ କରିବା ପାଇଁ ଓସିଏ ପକ୍ଷରୁ ବିସିସିଆଇକୁ ନିବେଦନ କରାଯାଇଥିଲା। ସୂଚନା ଥାଉକି, ଗତ ଫେବୃଆରୀ 9 ତାରିଖରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦିନିକିଆ ମୁକାବିଲା କରାଯାଇଥିଲା, ଯେଉଁଥିରେ ଭାରତ